ତାହାର ଲକ୍ଷ୍ୟଭେଦ ଏମିତି ଥିଲା ଯିଏକି ଗୋଟିଏ ହାତୀର ମସ୍ତକକୁ ସିଧା ମଝି ଭାଗକୁ ଭେଦ କରିପାରୁଥିଲା। ପୋଲିସ ବାଲାକୁ ତାର ଏତେ ଘୃଣା ଥିଲା କି ବଡ଼ରୁ ବଡ଼ ଅଫିସରକୁ ଦେଖିଲେ ତାକୁ ମାରି ତାହାରି ମୁଣ୍ଡରେ ସେ ଫୁଟବଲ ଖେଳୁଥିଲା। ସେ ଏମିତି ଏକ ନିଷ୍ଠୁର ଥିଲା କି ପୋଲିସ ହାତରେ କାଳେ ଧରା ପଡ଼ିଯିବ ଭାବି ନିଜର ଛୁଆକୁ ହିଁ ନିଜେ ହତ୍ୟା କରିଦେଇଥିଲା, ଯିଏକି ନିଜ ମାଆର କ୍ଷୀର ପିଇବା ଛାଡ଼ି ନଥିଲା। ତା ପାଇଁ କୌଣସି ସ୍ଥାନ ବା ସହର ନାହିଁ। ପୁରା 3ଟି ରାଜ୍ୟର ପୋଲିସ ଲାଗିଥିଲେ ତାକୁ ବନ୍ଦୀ କରିବା ପାଇଁ। ସରକାର ତା ଉପରେ ପୁରା 5 କୋଟି ଟଙ୍କାର ଇନାମ ରଖିଥିଲେ ତାକୁ ଧରିବା ପାଇଁ। ତାପରେ ବି ତାକୁ ଧରିବା ପାଇଁ କୌଣସି ଟିମ୍ ସଫଳ ହୋଇପାରିନଥିଲା। ତ ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିପାରୁଥିବେ ଆମେ କାହା ବିଷୟରେ କହିବା ପାଇଁ ଯାଉଛୁ। ୟା ପରେ ବି ଯଦି ଆପଣ ଜାଣିପାରୁନାହାନ୍ତି ତ ଆମେ ହିଁ କହି ରଖୁଛୁ। ଆଜିର ଭିଡ଼ିଓ ହେଉଛି ଦୁନିଆର ସବୁଠାରୁ କୁଖ୍ୟାତ ଜଙ୍ଗଲ ଦସ୍ୟୁ ବୀରାପାନ ବିଷୟରେ, ଯାହା ବିଷୟରେ ଆଜି ସାରା ଦୁନିଆ ଅଜଣା। ବୀରାପାନର ଜନ୍ମଠାରୁ ଆରମ୍ଭ କରି ପୁରା ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦର୍ଶକ ବନ୍ଧୁ, ବୀରାପାନଙ୍କ ଜୀବନୀ ଲିଖିତ ଲେଖକ ସୁନଦ ରଘୁରାମଙ୍କ କଥା ଅନୁସାରେ ବୀରାପାନ ଅଧିକ ଜ୍ଞାନୀ ଓ ଭଗବାନ ଉପରେ ବିଶ୍ୱାସ ରଖିଲା ବାଲା ବ୍ୟକ୍ତି ଥିଲା। କିନ୍ତୁ ଯୌବନ ଅବସ୍ଥାରେ ହିଁ ସେ ଏମିତି ଅପରାଧର ଖରାପ ରାସ୍ତାରେ ପାଦ ଦେଇଥିଲା କି ସମାଜ ଆଡ଼କୁ ଆଉ ଫେରିବା ପାଇଁ ତାହାର ବାଟ ନଥିଲା। ସେ ତାମିଲନାଡ଼ୁ ଓ କର୍ଣ୍ଣାଟକର ଏକ ଜଙ୍ଗଲରେ ନିଜର ଅଲଗା ଦୁନିଆ ବସାଇଥିଲା। ଆଉ ସେହି ଜଙ୍ଗଲର ନିଜେ ହିଁ ଥିଲା ନିଜେ ବାଦଶା। ଯିଏ ତାହାରି ପକ୍ଷରେ ସାମିଲ ହେଉଥିଲା ତାକୁ ସେ ଇନାମ ଦେଉଥିଲା, ଆଉ ଯାହା ଉପରେ ଟିକିଏ ସନ୍ଦେହ ହେଉଥିଲା ତାକୁ ସେ ନିର୍ମମ ଭାବରେ ହତ୍ୟା କରୁଥିଲା। ତାମିଲନାଡ଼ୁର ମୁଲାକାଡୁ ସ୍ଥାନରେ 18 ଜାନୁଆରୀ 1952 ମସିହାରେ ବୀରାପାନର ଜନ୍ମ ହୋଇଥିଲା, ଯାହାର ପୁରା ନାମ କୁଜ ମୁଦୁସ୍ୱାମୀ ବୀରାପାନ ଥିଲା। ବୀରାପାନର ବାପା ଜଣେ ଛେଳି ଜଗାଳି ଥିଲେ, ଯାହାଫଳରେ ବୀରାପାନ ପିଲାବେଳରୁ ହିଁ ସେହି ଜଙ୍ଗଲ ବିଷୟରେ ପୁରା ଟିକନିକ ଖବର ଜାଣିସାରିଥିଲା। 18 ବର୍ଷ ହେବା ପରେ ପରେ ବୀରାପାନ ଏକ ବେଆଇନ ଶିକାରୀ ସଂଗଠନରେ ଭାଗ ନେଇଥିଲା। ବୀରାପାନର ଅପରାଧ ନିଜର ଏକ ସମ୍ପର୍କୀୟ ଠାରୁ ହିଁ ଆରମ୍ଭ ହୋଇଥିଲା। ସେବିଗୋଣ୍ଡା ନାମକ ଏକ ବ୍ୟକ୍ତି ଯିଏକି ଚନ୍ଦନ କାଠକୁ ଚୋରି କରି ଚୋରା ବେପାର ଆରମ୍ଭ କରୁଥିଲା। ବୀରାପାନ ନିଜ ଅପରାଧ ଦୁନିଆର ପ୍ରଥମ ଗାଡ଼ି 1970 ମସିହାରେ ଆରମ୍ଭ କରିଥିଲା, ଆଉ 1972 ମସିହାରେ ପୋଲିସ ହାତରେ ପ୍ରଥମ ଥର ଧରା ବି ପଡ଼ିଥିଲା। ବୀରାପାନ ଚନ୍ଦନ କାଠ ଓ ହାତୀଦାନ୍ତର ଚୋରା ବେପାର କରୁଥିଲା, ଆଉ ତାହାରି ରାସ୍ତାରେ ଯିଏ ବି ଆସୁଥିଲା ତାକୁ ସେ ମୂଳରୁ ହିଁ ସଫା କରିଦେଉଥିଲା। ବୀରାପାନ 19 ବର୍ଷ ବୟସରେ ସେ ପ୍ରଥମ ହତ୍ୟା କରିଥିଲା। ସେହି ହତ୍ୟା ସରକାରଙ୍କ ସହ ଜଡ଼ିତ ଏକ ପୋଲିସ ଅଫିସର ଥିଲା। ବୀରାପାନର କଳା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଥିଲା। କୁହାଯାଏ କି ବୀରାପାନ ଲଗଭଗ 10,000 ଟନ୍ ଚନ୍ଦନ କାଠ ଚୋରି କରିଥିଲା ଓ ତାହାକୁ ବେଆଇନ ଭାବରେ ବିକ୍ରି ବି କରିଥିଲା, ଯାହାଫଳରେ ତାକୁ ଅନେକ ଟଙ୍କା ମଧ୍ୟ ଲାଭ ହୋଇଥିଲା। ଆହୁରି କୁହାଯାଏ କି ବୀରାପାନର ଲକ୍ଷ୍ୟ ପୁରା ଚମତ୍କାର ଥିଲା। ସେ ହାତୀମାନଙ୍କ ମୁଣ୍ଡର ସମାନ ମଝି ଭାଗକୁ ହିଁ ଲକ୍ଷ୍ୟ ଭେଦ କରିପାରୁଥିଲା। ପରେ ସେହି ହାତୀର ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ସେହି ଦାନ୍ତକୁ କାଢ଼ି ନେଉଥିଲା। 1957 ମସିହାରେ ତାମିଲନାଡ଼ୁର ଚିଦମ୍ବରମ ଏକ ପୋଲିସ ଅଫିସରକୁ ଅପହରଣ କରି ତାକୁ ହତ୍ୟା କରିଦେଇଥିଲା। ଏହାପରେ ସେ ସରକାରଙ୍କ ନଜରକୁ ଆସିଥିଲା। ବୀରାପାନ ନିଜର ପୁରା ଅପରାଧ ଦୁନିଆର 184ଟି ହତ୍ୟା କରିଥିଲା, ଯାହା ମଧ୍ୟରୁ 97 ଜଣ ସରକାର ପୋଲିସ ଅଫିସର ଥିଲେ। ବୀରାପାନର ଗାଁ ଗୋପୀନାଥନର ଲୋକେ ବି କେହି ସୁରକ୍ଷିତ ନଥିଲେ। ଯାହା ଉପରେ ତାର ସନ୍ଦେହ ହେଉଥିଲା ତାକୁ ସେ ପୁରା ଜୀବନରୁ ଶେଷ କରିଦେଉଥିଲା। ସେ ଯେତିକି ସହଜରେ ହତ୍ୟା କରିପାରୁଥିଲା ତାଠାରୁ ସେତିକି ସହଜରେ ଜଙ୍ଗଲରେ ଦୌଡ଼ି ବି ପାରୁଥିଲା। 1991 ମସିହାରେ ବୀରାପାନର ବିବାହ ମୁତୁ ଲାକ୍ଷ୍ମୀ ନାମକ ଏକ ମହିଳା ସହ ହୋଇଥିଲା। 1993 ମସିହାରେ ଯେତେବେଳେ 12 ଜଣ ଯବାନ ତାଙ୍କୁ ବନ୍ଦୀ କରିବା ପାଇଁ ଆସିଥିଲେ, ସେ ଲ୍ୟାଣ୍ଡ ବ୍ଲାଷ୍ଟ କରିଥିଲା, ଯାହାଫଳରେ 12 ଜଣ ଯବାନ ସହ ପୁରା ଟିମ୍ ଛାରଖାର ହୋଇଯାଇଥିଲେ। ଯଦି ତାମିଲନାଡ଼ୁ ପୋଲିସ ତାକୁ ଖୋଜୁଥିଲେ ତେବେ ସେ କର୍ଣ୍ଣାଟକ ଜଙ୍ଗଲକୁ ପଳାଇ ଯାଉଥିଲା। ଯଦି ତାକୁ କର୍ଣ୍ଣାଟକ ପୋଲିସ ତାକୁ ଖୋଜୁଥିଲେ ତ ସେ କେରଳ ଜଙ୍ଗଲକୁ ପଳାଇ ଯାଉଥିଲା, ଯାହାଫଳରେ ଏହି 3ଟି ରାଜ୍ୟର ସରକାର ମିଶି ଗୋଟିଏ ଜଏଣ୍ଟ ଫୋର୍ସ ଗଠନ କରିଥିଲେ। 2000 ମସିହାରେ ଦକ୍ଷିଣ ଭାରତର ବିଖ୍ୟାତ ଫିଲ୍ମ ଆକ୍ଟର ରାଜକୁମାରକୁ ଅପହରଣ କରି ନେଇ ରଖିଥିଲା। ଏହାପରେ ସେ ସରକାରଙ୍କ ପାଖରେ କିଛି ସର୍ତ୍ତ ବି ରଖିଥିଲା। ସେ ରାଜକୁମାରକୁ ନିଜ ପାଖରେ ପାଖାପାଖି 108 ଦିନ ରଖିଥିଲା।
ପାକିସ୍ତାନର ଜଣେ ଜର୍ଣ୍ଣାଲିଷ୍ଟ ଆର୍ ଗୋପାଳ ସରକାର ଓ ବୀରାପାନ ମଧ୍ୟରେ ଏକ ସନ୍ଧି କରିଥିଲେ। ଶେଷରେ ତାମିଲନାଡୁ ଓ କର୍ଣ୍ଣାଟକ ସରକାରଙ୍କୁ ବୀରାପାନ ପାଖରେ ହାର ମାନିବାକୁ ପଡ଼ିଥିଲା। 50 କୋଟି ଟଙ୍କା ଦେଇ ସେମାନେ ରାଜକୁମାରଙ୍କୁ ଫେରାଇ ଆଣିଥିଲେ। କିଛି ଲୋକଙ୍କ କହିବା ଅନୁସାରେ ବୀରାପାନ ପାଖରେ କିଛି ଭଲ ଗୁଣ ବି ଲୁଚି ରହିଥିଲା। ସେ ଧନୀମାନଙ୍କଠାରୁ ଧନ ଲୁଟି ଆଣି ଗରିବମାନଙ୍କୁ ବାଣ୍ଟି ଦେଉଥିଲା। ହାତୀଦାନ୍ତ ବ୍ୟତୀତ ଚନ୍ଦନ କାଠ, କିଡନାପିଂ ଓ ହତ୍ୟା କେତେ ମାମଲାର ବିଷୟ ପୋଲିସକୁ ତଲାସ ଥିଲା। 2004 ମସିହାରେ ସ୍ପେଶାଲ ଷ୍ଟାଫ୍ ଫୋର୍ସର ନେତୃତ୍ୱ IPS ବିଜୟ କୁମାରଙ୍କୁ ଦିଆଯାଇଥିଲା। IPS ବିଜୟ କୁମାର ବୀରାପାନକୁ ମାରିବା ପାଇଁ ସବୁ ପ୍ରସ୍ତୁତ କରି ରଖିଥିଲେ। ସେ ନିଜର କିଛି ଲୋକକୁ ବୀରାପାନ ପାଖରେ ସେଟ୍ କରିଦେଇଥିଲେ, ଯାହାଫଳରେ ତାଙ୍କୁ ସହଜରେ ବୀରାପାନର ଖବର ମିଳିପାରୁଥିଲା। ଅକ୍ଟୋବର 18 ତାରିଖ 2004 ମସିହା, ସେତେବେଳେ ବୀରାପାନର ଗୋଟିଏ ଆଖିର କିଛି ଅସୁବିଧା ଥିଲା। ନିଜ ଆଖିକୁ ଦେଖାଇବା ପାଇଁ ଆମ୍ବୁଲାନ୍ସ ଯୋଗେ ଡାକ୍ତର ପାଖକୁ ଯାଉଥିଲା। ସେହି ଆମ୍ବୁଲାନ୍ସର ଡ୍ରାଇଭର ଏକ ପୋଲିସ ଅଫିସର ଥିଲେ। ବହୁଦିନ ଧରି ବୀରାପାନ ପାଖରେ ରହି ସବୁ ଖବର ଷ୍ଟାଫକୁ ସେ ଦେଉଥିଲେ। ତାମିଲନାଡୁର ଧରମପୁର ଜିଲ୍ଲା ପପ୍ପରପଟି ଗାଁ ପାଖରେ ବୀରାପାନକୁ ପୋଲିସ ଷ୍ଟାଫ ଘେରାଉ କରିବା ପାଇଁ ଲୁଚିକି ରହିଥିଲେ। ଯେତେବେଳେ ସେହି ସ୍ଥାନରେ ଆମ୍ବୁଲାନ୍ସ ପହଞ୍ଚିଥିଲା, ଡ୍ରାଇଭର ଗାଡ଼ି ଛାଡ଼ି ଦୌଡ଼ିବାକୁ ଆରମ୍ଭ କଲେ, ଯାହାଫଳରେ ବୀରାପାନକୁ କିଛି ସନ୍ଦେହ ହେଲା। ସେ କିଛି କହିବା ପୂର୍ବରୁ ତା ଉପରକୁ ଲଗାତାର ଫାୟାରିଂ ଆରମ୍ଭ ହୋଇଯାଇଥିଲା। କୁହାଯାଏ କି ପୁରା 338 ରାଉଣ୍ଡ ଫାୟାରିଂ ହୋଇଥିଲା। ସେଥିରୁ 3ଟି ଗୁଳି ବୀରାପାନକୁ ଲାଗିଥିଲା। ପ୍ରଥମ ଗୁଳିଟି ମୁଣ୍ଡରେ ଓ ଦ୍ୱିତୀୟ ଗୁଳି ବୀରାପାନର ଆଖିରେ ଲାଗିଥିଲା ଓ ତୃତୀୟ ଗୁଳିଟି ବୀରାପାନର ଛାତିରେ ଲାଗିଥିଲା, ଯାହାଫଳରେ ବୀରାପାନର ଗୋଟିଏ ଆଖିକୁ କଟାଯାଇଥିଲା। ବୀରାପାନ ସହିତ ଆମ୍ବୁଲାନ୍ସରେ ତାଙ୍କର 3ଟି ସାଥୀ ମଧ୍ୟ ମରିଥିଲେ। ଏହାପରେ ବୀରାପାନ ସହ ପୁରା ସାଥୀକୁ ମେଡ଼ିକାଲ ଟେଷ୍ଟ ପାଇଁ ଆମ୍ବୁଲାନ୍ସରେ ନିଆଯାଇଥିଲା। ଏହି ପୁରା ଅପରେସନକୁ ପୁରା କରିବା ପରେ ଏହି ଏନକାଉଣ୍ଟର ମିଶନକୁ କୋକନ୍ ନାମ ଦିଆଯାଇଥିଲା, ଯାହାଫଳରେ ଲୋକମାନେ ବୀରାପାନର ମୃତ୍ୟୁକୁ ଗୋଟିଏ ରାକ୍ଷସ ପରି ମନେ ରଖିଥିଲେ। ବୀରାପାନର ମୃତ୍ୟୁ ପରେ ପୁରା ଗାଁ ଗୋପୀନାଥନରେ ଲୋକେ ଉତ୍ସାହ ସହ ପାଳନ ମଧ୍ୟ କରିଥିଲେ।